Hello friend, S R Gyansagar YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଦୌଲତାବାଦର ଆଧୁନିକ ନାମ କ'ଣ? ଦୌଲତାବାଦର ଆଧୁନିକ ନାମ ହେଉଛି ଔରଙ୍ଗାବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ସୁଲତାନୀ ଶାସନରେ ପଟୁଆରୀଙ୍କ କାର୍ଯ୍ୟ କ'ଣ ଥିଲା? ସୁଲତାନୀ ଶାସନରେ ପଟୁଆରୀଙ୍କ କାର୍ଯ୍ୟ ଥିଲା ଦଲିଲ ଓ କାଗଜପତ୍ରର ହିସାବ ରଖିବା। କିଏ ବାହମନୀ ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ? ବାହମନୀ ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ, ବାଦଶାହ ସୁଲତାନ ଥିଲେ ଦ୍ୱିତୀୟ ଅହମ୍ମଦ। ବୀର ନରସିଂହ କେଉଁ ବଂଶର ମୂଳଦୁଆ ପକାଇଥିଲେ? ବୀର ନରସିଂହ ତୁର୍ଲଭ ବଂଶର ମୂଳଦୁଆ ପକାଇଥିଲେ। ହାସନ ନିଜାମୀ କେଉଁ ସୁଲତାନମାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ହାସନ ନିଜାମୀ କୁତବୁଦ୍ଦିନ ଆଇବାକ ହାସନ ନିଜାମୀ କୁତବୁଦ୍ଦିନ ଆଇବାକଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ। ଅପସନ୍ ସି ଏହାର ସଠିକ୍ ଆନ୍ସର୍। କେଉଁ ସୁଲତାନ ଚିହିଲାଗାନି ଗଢ଼ିଥିଲେ? ଇଲତୁତମିଶ ଚିହିଲାଗାନି ଗଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁଲତାନ ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ? ଗିୟାସୁଦ୍ଦିନ ବଲବନ ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ। ଅମୀର ଖୁସରୁ କେଉଁ ସୁଲତାନଙ୍କ ଦରବାରରେ ମଣ୍ଡନ କରିଥିଲେ? ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ଦରବାରରେ ମଣ୍ଡନ କରିଥିଲେ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି କାହାର କିଛି ଆପତ୍ତି ଥାଏ ବା ଅଭିଯୋଗ ଥାଏ ବା କାହା କହିବାର ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ମହମ୍ମଦ ବିନ୍ ତୁଘଲକଙ୍କ ନାମ ଧାରଣ କରିଥିଲେ? ଜୁନା ଖାଁ ମହମ୍ମଦ ବିନ୍ ତୁଘଲକ ନାମ ଧାରଣ କରିଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1256 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? 1206ରୁ 1256 ପର୍ଯ୍ୟନ୍ତ ଦିଲ୍ଲୀରେ 5ଟି ରାଜବଂଶ ଶାସନ କରିଥିଲେ। କୁତବୁଦ୍ଦିନ ଐବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କୁତବୁଦ୍ଦିନ ଐବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତବ ମିନାର ନିର୍ମାଣ କାର୍ଯ୍ୟ କେଉଁ ସୁଲତାନ ଆରମ୍ଭ କରିଥିଲେ? କୁତବ ମିନାର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଐବାକ ଆରମ୍ଭ କରିଥିଲେ। ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ବଲବନ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପଦ୍ମିନୀ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ମେୱାର ରାଜପୁତ ରାଜ୍ୟର ରାଣୀ ଥିଲେ। ମହମ୍ମଦ ବିନ୍ ତୁଘଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷ ଶାସନ କରିଥିଲେ? ମହମ୍ମଦ ବିନ୍ ତୁଘଲକ ଦିଲ୍ଲୀ ସିଂହାସନରେ ବସି 26 ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଘଲକ ନିଜ ଶୂନ୍ୟ ରାଜକୋଷ ପୂରଣ ପାଇଁ କେଉଁ ଯୋଜନା କାର୍ଯ୍ୟ କରିଥିଲେ? ମହମ୍ମଦ ବିନ୍ ତୁଘଲକ ନିଜର ଶୂନ୍ୟ ରାଜକୋଷ ପୂରଣ ପାଇଁ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ, ଯେଉଁଟା ତମ୍ବାର। ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ଆଦାୟ କରୁଥିଲେ? ସୁଲତାନୀ ଶାସନରେ ଶସ୍ୟ ଉତ୍ପାଦନର 1/3 ଭାଗ କର ରୂପେ ଆଦାୟ କରୁଥିଲେ। ବିଜୟନଗର ରାଜ୍ୟର ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ବିଜୟନଗର ରାଜ୍ୟରେ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଶେଷ ପ୍ରଶ୍ନ, କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାର ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରି ରଙ୍ଗୀନ ସ୍ୱପ୍ନ ଦେଖିଥିଲେ। ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।